सोना सोना ମୁଁ ଟିକେ ତମ ଭାଇଙ୍କ ସହିତ ବାହାରକୁ ଟିକେ କାମ ଅଛି ଯାଉଛି ହେଲା। ପିଲାମାନେ ଖେଳିବାକୁ ଯାଇଛନ୍ତି, ତମେ ସେମାନଙ୍କୁ ସମ୍ଭାଳି ନେବ, ନହେଲେ ଆସିକି ମୋତେ ଖୋଜିବେ। ହେଲେ ଭାଉଜ ତମେ ପିଲାମାନଙ୍କୁ ନ ଜଣେଇକି ଯାଉଛ, ସେ ଆସିଲେ କାନ୍ଦିବେ ଯେ। ଆରେ ତମେ ଅଛ ପରା, ସେମାନଙ୍କୁ ସମ୍ଭାଳି ନେବନି ଟିକେ ସମୟ ପାଇଁ। ଆଉ ତା ଛଡ଼ା ତମେ ଟିକେ ତାଙ୍କ ପାଇଁ ନୁଡଲ୍ସ ବନେଇ ନେବ, ମ୍ୟାଗି ହେଉ କି ୟୁପି ହେଉ, ଯାହା ବି ହେଉ ବନେଇ ଦେଇକି ସେମାନଙ୍କୁ ଖାଇବାକୁ ଦେବ। ଆଉ ମୁଁ ସନ୍ଧ୍ୟାବେଳକୁ ଫେରି ଆସିବି ଯେ ଶୀଘ୍ର। ଭାଉଜ ମୁଁ ସମସ୍ତଙ୍କୁ ସିନା ସମ୍ଭାଳି ନେବି, ହେଲେ ଏଇ ପିଙ୍କିଟା କଥା ତ ତମେ ଜାଣିଥ, ଭାରି ଜିଦ୍ଦିଆ ପିଲାଟା। ଆସିଲେ କନ୍ଦା କଟା କରିବ, କ'ଣ କରିବ ମୋର ସେଇ ଚିନ୍ତା। ତାକୁ ସମ୍ଭାଳିବା ଭାରି କଷ୍ଟ। ହଉ ହଉ, ତୁମେ ଯେମିତି ହେଲେ ବି ପିଙ୍କିକି ସମ୍ଭାଳି ନେବ। ମୁଁ ଯାଉଛି। ହଉ, ବାଏ ବାଏ সোনা, ବାଏ ବାଏ ଭାଉଜ। ହଉ ତାହେଲେ ମୁଁ ଆସୁଛି ଏବେ। ହଁ ହଁ ଯାଅ, ଶୀଘ୍ର ପଳେଇ ଆସିବ, ନହେଲେ ପିଲାମାନଙ୍କୁ ସମ୍ଭାଳିବା ଭାରି କଷ୍ଟକର ହେଇଯିବ। ଭାଉଜ ତ ଚାଲିଗଲେ, ମୁଁ ଯାଉଛି ପିଲାମାନଙ୍କ ପାଇଁ ମ୍ୟାଗି ତ ନଥିଲା, ୟୁପି ବନେଇ ଦିଏ। ସେମାନେ ଆସିଲେ ଖାଇବେ, ଆଉ କଣ୍ଟା କଣ୍ଟା କରିବେ କ'ଣ କରିବେ। ଯାଉଛି ଗ୍ୟାସ୍ରେ କରିଦେଉଛି, ଚୁଲିରେ ଜାଳ ଗୁଡ଼ା ଓଦା ହେଇଯାଇଥିଲା, ମୁଁ ଗ୍ୟାସ୍ରେ ହିଁ କରିଦେଉଛି। ଗ୍ୟାସ୍ଟା ଅନ୍ କରିଦିଏ। ହଁ ଅନ୍ ହେଲା। ଏବେ ପାଣି ଢାଳିକି ପୁଣି ତା ପାଇଁ ୟୁପିଟା ନୁଡଲ୍ସଟା ବନେଇ ଦେଲେ ସେ ତାଙ୍କର ଆସିକି ତାଙ୍କର ଖୁସିରେ ଖାଇବେ। ନହେଲେ ପିଙ୍କିକି ସମ୍ଭାଳିବା ଭାରି କଷ୍ଟ ହେଇଯିବ, ସେ ମେ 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 ହବ ଆସିକି। ଏବେ ମସଲା ପକେଇଦେଲି, ଟିକେ ଗୋଳେଇ ଦେବା। ଏବେ ନୁଡଲ୍ସଟା ହେଇଗଲା, ପିଲାମାନେ ଆସୁଥିବେ କ'ଣ କରିଥିବେ, ମୁଁ ଯାଉଛି ଏବେ ଗ୍ୟାସ୍ଟାକୁ ବନ୍ଦ କରିଦିଏ। ବାସ୍ ଗ୍ୟାସ୍ ବନ୍ଦ ହେଇଗଲା। ପିଙ୍କି ପାଟି ଶୁଭିଲାଣି, ଆସିଲାଣି ବୋଧେ। ପିଇସି ନାନୀ ମୁଁ ଆସିଗଲି। ପିଇସି ନାନୀ, ମମି କେଉଁଠିକି ଗଲେ? କାହିଁ କେଉଁଠି ଦେଖାଯାଉନି ତ। ମମି ମୋତେ ଜୋରରେ ଭୋକ ଲାଗିଲାଣି, ତମେ କେଉଁଠିକି ଯାଇଛ? ଶୀଘ୍ର ଆସ, ଘରେ କ'ଣ କରୁଛ ଭିତରେ? ହଁ ମମି ଶୀଘ୍ର ଆସ, ମୋତେ ଭୋକ କଲାଣି ପରା। ମମି, ଏ ମମି କେଉଁଠି? ହଁ ମମି, ମୋତେ ବି ଜୋରରେ ଭୋକ କଲାଣି, ତମେ କେଉଁଠି ରହିଗଲ? ମମି ଶୀଘ୍ର ଆସ। ଆରେ ବେଟା, ତମ ମମି ବାପା କେହି ଘରେ ନାହାନ୍ତି, ବାହାରେ ଗୋଟେ ଯାଇଛନ୍ତି, କ'ଣ ତାଙ୍କର କାମ ଅଛି। ଆସ, ମୁଁ ତମ ପାଇଁ ନୁଡଲ୍ସ ବନେଇ ଦେଇଛି, ଆସିକି ଖାଇନିଅ। କ'ଣ ହେଲା? ମମି ବାପା ଘରେ ନାହାନ୍ତି? ହେଲେ ସେମାନେ କୁଆଡ଼ିକି ଯାଇଛନ୍ତି? ଆମକୁ ତ କିଛି କହିକି ଯାଇନାହାନ୍ତି। ମମି ନ କହିକି କେମିତି ଚାଲିଗଲେ? ମମି ମୋତେ ଏକୁଟିଆ ଛାଡ଼ିକି ପଳେଇଲେ, ମୋତେ ନେଇନାହାନ୍ତି। ପିଙ୍କି, ମୋ ପ୍ରିୟ ପିଙ୍କି ବେଟା, ତୁ କାନ୍ଦେନି। ମୁଁ ତୋ ପାଇଁ ନୁଡଲ୍ସ ବନେଇଛି, ଖାଇନି। ମମି ଶୀଘ୍ର ପଳେଇ ଆସିବ ଯେ, ତାଙ୍କର କ'ଣ ବାହାରେ ପୁରା କାମ ଅଛି, ଅର୍ଜେଣ୍ଟ ଦରକାର ପଡ଼ିଲା, ସେଇଥିପାଇଁ ଯାଇଛନ୍ତି। ବସିକି ଖାଇନି, ମୋ ଗେଲିଟା ପରା। ଆଉ କାନ୍ଦେନି, ମମି ନାହାନ୍ତି ପରା, ଖାଇନି। ପିଙ୍କି ବେଟା, ମୋ ଗେଲିଟା ପରା। ତୁ ଜମା ଏମିତି ବଦମାସି କରେନି। ମୁଁ ମମି ସହିତ କଥା କରେଇଦେବି ହେଲା। ମମିକି କହିବା ଆସିଲା ବେଳେ ମାର୍କେଟରୁ ପାଚିଲା ଆମ୍ବ ତୁମ ସମସ୍ତଙ୍କ ପାଇଁ ନେଇ ଆସିବି। ଆସ ଖାଇନେ, ମୁଁ କେତେ ଗେଲାରେ ବନେଇଛି କୁହନା ତୁମ ପାଇଁ। ଆଉ ତମମାନେ ଏମିତି ନ ଖାଇଲେ ମୋତେ ଜମା ବି ଭଲ ଲାଗିବନି। ହଉ ତାହେଲେ ତମେ ମମିକି ଫୋନ୍ କରିକି କହିବ ଆମ ପାଇଁ ଆମ୍ବ ଆଣିବେ। ହଉ ଏବେ ଆମେ ତାହେଲେ ଖାଉଛୁ। ହଁ ଖାଇନିଅ।